ଭାରତ ଯୋଡ଼ ନ୍ୟାୟ ଯାତ୍ରା ଲୋକ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ଓଡ଼ିଶାରେ ରାହୁଲ ଗାନ୍ଧି ଚାରି ଦିନ ରହି ଚାରୋଟି ଜିଲ୍ଲାରେ କରିବେ ନ୍ୟାୟ ଯାତ୍ରା। ମିସ୍କଲ ଦେଇ ଯାତ୍ରାରେ ସାମିଲ ହେବାକୁ ଅପିଲ କଲା ଦଳ। ଖୋଲା ମେଡିକାଲରୁ ଡିସ୍ଚାର୍ଜ ହେଲା ବିଜୟିନୀ, ନିଜ ହେଫାଜତକୁ ନେଲା ପ୍ରଶାସନ। ସୁସ୍ଥ ହେବା ସହିତ ଶିଶୁର ଓଜନ ବୃଦ୍ଧି ପାଉଥିବା ଭୀମସାର କର୍ତ୍ତୃପକ୍ଷଙ୍କ ସୂଚନା। 11 ଦିନ ଧରି ହେଉଥିଲା ଚିକିତ୍ସିତ, ଡିସେମ୍ବର 12ରେ ହୋଇଥିଲା ଉଦ୍ଧାର। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରୁ ଆସିବ କାମଚଳା ବଜେଟ୍। ଚଳିତ ଲୋକସଭାରେ ଶେଷ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସିଲା ଦେଶର ସ୍ୱଚ୍ଛ ସହର ରିପୋର୍ଟ। ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶ, ଇନ୍ଦୋର ଓ ଗୁଜରାଟ ସୁରତ, ଲଗାତାର 7ମ ଦିନ ପାଇଁ ଶୀର୍ଷରେ। ଓଡ଼ିଶାରେ ଗୋଟିଏ ବି ସହର ଟପ୍ 10ରେ ନାହିଁ। ପୁଣି ଅଶାନ୍ତ ହେଲା ମଣିପୁର, ଫୁଟିଲା ବୋମା। କେନ୍ଦ୍ରୀୟ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କଲା।